ମୁଣ୍ଡ କୋଉଟା ହେଇ ହଉଛି ସେଇଠି ବସୁନୁ ହେଇ ତୋ ମୁଣ୍ଡ କୋଉଟା ଗଳି ପଡ଼ିବେ নে নে ଭାଙ୍ଗି ଦେଲା ମୋ ଗୋଡ଼କୁ ସେ ଗିଲାସ ପକେଇକି ପୁଣି ଆଣିବ ନା ନାଇଁ ମୋ ହାତ ଖଣ୍ଡିଆ କରିଦେଲୁ ତୁ ହାତ ଖଣ୍ଡିଆ କରିଦେଲୁ ବାଡ଼େଇକି ମୋତେ ଟେକା ମାରନି ମରିଯିବ ଏ ତୁ ଆଡ଼େ ପଳାଇ ଭିତରକୁ ପଳାଇ ଏ ପଳେଇଲା ଟବୁ ମାମୁଁ ପଳେଇଲା ବଡ଼ା ତାକୁ ଗୁଡ଼ା କୁଆଡ଼େ ଗଲା ଏ ମୋ ହାତରେ ବାଡ଼େଇ କ'ଣ ଖଣ୍ଡିଆ କରିଦେଲା ଇଏ ଥରେ ବାଡ଼ା ଦେଲା ଯାଇଛୁ ନା ଏଇଟା କ'ଣ ଗଲା କେମିତି ଛୁଆର ମା କି ହସ ଏଭଳିଆ ବାଳୁଙ୍ଗା ଛୁଆ ଭଗବାନ କି ହସ ପୁରା ଗର୍ବିତ ଟବୁ ବାବୁ ବାଡ଼ା ତାକୁ କବାଟ ଦେଇକି ପଳେଇଲା ତୁ ଆସିକି ବସ୍ ଏଇଠି ବସ୍ ସେ ଆସିବ ଭାଙ୍ଗିଯିବ କବାଟ ଆମର ମାମୁଁ ସେ ଭିତରେ ଅଛି ପଳେଇଲା ଟବୁ ମାମୁଁ ପଳେଇଲା ମରିଯିବ ସିଏ ଗୋଡେଇ ହାଣିବ